ନାତିର ମାଡ଼ରେ ଜେଜେବାପାର ମୃତ୍ୟୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଦନ୍ତିଆମୁହଁ ଖଡ଼ସାହିରେ। ଦନ୍ତିଆମୁହଁ ଖଡ଼ସାହିରେ ନାତି ରାମଚନ୍ଦ୍ର ଦେହୁରୀ ନିଜ ଜେଜେବାପା ବେଣୁ ଦେହୁରୀକୁ ମକର ଖର୍ଚ୍ଚ ନ ଦେବାରୁ କାଠ ତିଆରି ପିଟଣାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ନାତି ଜେଜେଙ୍କୁ ମକର ଖର୍ଚ୍ଚ ବାବଦକୁ 1500 ଟଙ୍କା ମାଗିଥିଲେ, ତେବେ ଜେଜେବାପା ଟଙ୍କା ନ ଦେବାରୁ ମଦ ନିଶାରେ ଥିବା ନାତି ଜେଜେବାପାଙ୍କୁ କାଠ ତିଆରି ପିଟଣାରେ ମାରିଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ନାତିକୁ ଗାଁ ଲୋକେ କାବୁ କରି ଏକ ଗଛରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ, ତେବେ ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ନାତିକୁ ଗିରଫ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛି।